ବାୟୁସେନା ବିମାନ ଦୁର୍ଘଟଣାରେ ଶହୀଦ ଓଡ଼ିଆ ଅଫିସର କୌଶିକ ମିଶ୍ରଙ୍କ ମରଶରୀର ଆଣିବାକୁ ପରିବାର ଲୋକେ ଦିଲ୍ଲୀ ଯାଇଛନ୍ତି। କୌଶିକଙ୍କ ଘର ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ସହରରେ ଏବେ ଶୋକର ଛାୟା। ସେପଟେ ବାୟୁସେନାର ଏହି ସର୍ବବୃହତ ପରିବହନ ବିମାନ ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ ହୋଇଛି। ଅଲିଅଳି କୁନି ଝିଅକୁ ଆଉ ମିଳିବନି ବାପାର ସ୍ନେହ। ସ୍କୁଲ ଦିନ, ସାଙ୍ଗସାଥି ସମସ୍ତଙ୍କ ପାଇଁ ସେ ଏବେ ସ୍ମୃତି। ଦେଶର ସବୁଠାରୁ ବଡ଼ ସାମରିକ ପରିବହନ ବିମାନ ଉଡ଼ାଉଥିବା ଏହି ଯୁବ ସେନାଧିକାରୀ ସ୍କ୍ୱାଡ୍ରନ୍ ଲିଡର କୌଶିକ ମିଶ୍ରଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ବେଲପାହାଡ଼ ସହର। ଟିଆର୍ଏଲ୍ ଟାଉନସିପ୍ରେ ଥିବା ତାଙ୍କ ଘରେ ଏବେ ନିରବତାର ଛାଇ। ବାପା ମା ଦିଲ୍ଲୀ ଯାଇଛନ୍ତି ମୃତଦେହ ଆଣିବା ପାଇଁ, ଆଉ କୌଶିକଙ୍କ କଥାକୁ ମନେ ପକାଇ ଛୁରୀ ହେଉଛନ୍ତି ସାଙ୍ଗସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ। ଇଣ୍ଡିଆନ୍ ଏୟାରଫୋର୍ସର ସବୁଠାରୁ ଭଲ ପ୍ଲେନ୍ ଯେଉଁଟା ହର୍କୁଲସ୍ ବୋଲି କହୁଛନ୍ତି, ସବୁଠାରୁ ଭଲ ପ୍ଲେନ୍ ଚଲାଉଛନ୍ତି। ସେଇଟା ଯଦି କ୍ରାସ୍ ହେଲା ତାହେଲେ କ'ଣ ପାଇଁ କ୍ରାସ୍ ହେଇଛି ମୁଁ ଜାଣିନି। ଆଉ ଏତେ କମ୍ ବୟସରେ 32 ବର୍ଷ ବୟସରେ ସେ ଚାଲିଯିବ ବୋଲି ମୁଁ କେବେ ଯେତେ ଆମ ସ୍କୁଲର ଯେତେ ପିଲା ଯେଉଁମାନଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଅଛି ତା ଭିତରେ କୌଶିକର ନାଁ ସବୁଦିନ ଅମ୍ଳାନ ରହିଛି। ସେ ଛୁଆଟି ଛୋଟବେଳୁ ସବୁବେଳେ କହେ ଯେ ମୁଁ ପୋକମାଛି ଭଳିଆ ମରିବାକୁ ଚାହେଁନି, ମୁଁ ଚାହେଁ ଦେଶରେ ମୁଁ ଶହୀଦ ହୋଇକରି ମରିବି। ଡିଏମ୍ ସ୍କୁଲର ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ, ଆଉ ତା ଛଡ଼ା ସେ ବଢ଼ିଆ ବହୁତ ବଢ଼ିଆ ଗିଟାରିଷ୍ଟ ଥିଲେ, ଆଉ ବ୍ୟବହାର ସମସ୍ତଙ୍କ ସହିତ ଛୋଟ ବଡ଼ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା, ସ୍ମାଇଲିଂ ହିସାବରେ କଥାବାର୍ତ୍ତା। ଗତକାଲି ଗ୍ୱାଲିୟର୍ଠାରୁ 75 ମାଇଲ୍ ଦୂର ମଧ୍ୟପ୍ରଦେଶ ରାଜସ୍ଥାନ ସୀମାରେ ବାୟୁସେନାର ଏହି ପରିବହନ ବିମାନ C-130J ସୁପର ହର୍କ୍ୟୁଲ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ସ୍କ୍ୱାଡ୍ରନ୍ ଲିଡର କୌଶିକ ମିଶ୍ରଙ୍କ ସମେତ 5 ଜଣ ବାୟୁସେନା ଅଧିକାରୀ ପ୍ରାଣ ହରାଇଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। 32 ବର୍ଷୀୟ କୌଶିକ 2006 ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ ବାୟୁସେନାରେ ଯୋଗ ଦେଇଥିଲେ। ପତ୍ନୀ ଓ 1.5 ବର୍ଷର ଝିଅ ସହ ଦିଲ୍ଲୀରେ ରହୁଥିଲେ କୌଶିକ। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।